କୁହାଯାଏ ଶାହରୁଖ ଖାନଙ୍କ ପ୍ରଥମ ଫିଲ୍ମ ଥିଲା ଦିୱାନା। ଆଉ ଦିବ୍ୟା ଭାରତୀଙ୍କ ସହ ଫିଲ୍ମ କଲା ପରେ ତାଙ୍କୁ ବି ଲୋକପ୍ରିୟତା ମିଳିଥିଲା। ଏମିତିକି ବଡ଼ ବଡ଼ ବଲିଉଡ୍ ଫିଲ୍ମ ଷ୍ଟାରଙ୍କ ସହ ଅଭିନୟ କରିଥିଲେ ଦିବ୍ୟା ଭାରତୀ, ଯେମିତିକି ଅକ୍ଷୟ କୁମାର, ଜ୍ୟାକି ଶ୍ରଫ, ସଞ୍ଜୟ ଦତ୍ତ, ରିଷି କାପୁର, ସଲମାନ ଖାନ, ସୁନୀଲ ସେଠୀ। कैसी लड़की है यार, क्या टैलेंट है! और उसके बाद जब स्क्रीन पे देखो तो 10 गुना और। तो it's unbelievable, very very unfortunate, लेकिन दिव्या भारती will never be forgotten and always be remembered. ଏଥିରୁ ଜାଣିପାରୁଥିବେ ଦିବ୍ୟା ଭାରତୀ 90 ଦଶକରେ କେମିତି ବଲିଉଡ୍ରେ ରାଜ କରୁଥିଲେ। ବାସ୍ 19 ବର୍ଷ ବୟସରେ ଏମିତି ସଫଳତା ପାଇଥିଲେ ଦିବ୍ୟା ଭାରତୀ। ସେପଟେ ସୋଲେ ଔର ଶାବନାମ ସୁଟିଂ ସେଟ୍ରେ ଦିବ୍ୟା ଭାରତୀଙ୍କ ସହ ପ୍ରଡ୍ୟୁସର ସାଜିଦ ନାଡ଼ିଆୱାଲାଙ୍କ ପ୍ରଥମ ଦେଖା ହୁଏ। ସେହି ସମୟରେ ସାଜିଦ ନାଡ଼ିଆୱାଲା ନିଜର ଆନ୍ଦୋଳନ ଫିଲ୍ମ ପାଇଁ ଗୋବିନ୍ଦାଙ୍କ ସହ ଦେଖା କରିବାକୁ ସୁଟିଂ ସେଟ୍କୁ ବାରମ୍ବାର ଯାଉଥିଲେ। ଆଉ ଦିବ୍ୟା ଭାରତୀଙ୍କ ସହିତ।